Hello friends, good evening. Welcome back to the channel. Thank you for 10k subscriber. आपनों मानों को समस्त को बहुत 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 धन्यवाद. ऐसे कि हम लोग सपोर्ट करते हैं. तो अभी टाइम है नहीं पाखा पिकराती साढ़े आठ टा. तो आज गुड़ भसानी हो ची. तो जीवा देखिए को सबुड़ बालुगा सबुड़ बड़ा भसानी. हैला चलो तो देखिए क्या मिलता है. बालुगा भसानी गणेश पूजा भसानी Thank you.
ଦେଖିକି ଆସିଗଲୁ। ପୁରା ଜବରଦସ୍ତ ଅଲଗା ପାର୍କ ଥିଲା, ଆପଣମାନେ ତ ଦେଖିଥିବେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ପୁରା ସବୁଠୁ ବଡ଼ ଭସାଣୀ ଆମ ବାଲୁଗାଁ ମାର୍କେଟର ଏଇଟା, ଆଉ ଜବରଦସ୍ତ ପୁରା ଥିଲା। ଏଇ ବର୍ଷ ତ ଆହୁରି ପୁରା ଖତରନାକ କରିଥିଲେ, ପୁରା ଆଉ କିଛି ଖୁଣି ହେବନି, ଯାହା ଥିଲା ଭାଇ ଇମାଜିନ୍ ବାହାରେ ମସ୍ତ ଥିଲା, ଜବରଦସ୍ତ ଲାଗିଲା। ପୁରା ଗୋଡ଼ ଉଠି ଆଉ ଦେଇଗଲି ଡ୍ୟାନ୍ସ କରିବା ପାଇଁ। ହଉ ଠିକ୍ ଅଛି, ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଥ୍ୟାଙ୍କ ୟୁ, ଜୟ।